ହାଇ ଫ୍ରେଣ୍ଡସ୍ ଆପଣଙ୍କୁ ଆମ ଚ୍ୟାନେଲ୍ରେ ସ୍ୱାଗତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଦଶଟି ପ୍ରଶ୍ନ ଉତ୍ତର ଆଜିର ପ୍ରଥମ ପ୍ରଶ୍ନ ହେଉଛି ବିଶ୍ୱର ସବୁଠାରୁ ଶସ୍ତା ମୁଦ୍ରା କେଉଁ ଦେଶର ଅଟେ ବିଶ୍ୱର ସବୁଠାରୁ ଶସ୍ତା ମୁଦ୍ରା କେଉଁ ଦେଶର ଅଟେ ଏହାର ଉତ୍ତର ହେଉଛି ଭିଏତନାମର ମୁଦ୍ରା ସବୁଠାରୁ ଶସ୍ତା ମୁଦ୍ରା ଅଟେ ପଞ୍ଚାୟତର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର ଯଦି ଆପଣମାନ ମଧ୍ୟରୁ କେହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ ପଞ୍ଚାୟତର ସଦସ୍ୟ ହେବା ପାଇଁ ଏହାର ଉତ୍ତର ହେଉଛି ଏକୋଇଶ ବର୍ଷ ବୟସ ହେବା ଦରକାର ଆମେ ପଞ୍ଚାୟତର ସଦସ୍ୟ ହେବା ବିଶ୍ୱର ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ପ୍ରାଣୀର ନାମ କ'ଣ ବିଶ୍ୱର ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ପ୍ରାଣୀର ନାମ କ'ଣ ଏହାର ଉତ୍ତର ହେଉଛି ଚିତା ଯିଏକି ସବୁଠାରୁ ଜୋରସେ ଦୌଡ଼ିଥାଏ ତାହା କେଉଁ ଜିନିଷ ଯାହା ଖାଇବା ପରେ ଆମକୁ ଦେଖାଯାଏ ତାହା କେଉଁ ଜିନିଷ ଯାହା ଖାଇବା ପରେ ଆମକୁ ଦେଖାଯାଏ ଏ ପ୍ରଶ୍ନର ଉତ୍ତର ହେଉଛି ଧୋକା খাইবা কি খাইব আমি তাকে দেখিপার দেখা পরবর্তী প্রশ্ন এক মাইল কে কিলোমিটর এ পূর্ব ভিডিওর প্রশ্ন যাহ সঠিক উত্তর দিয়েছেন প্রতীক্ষা দাস রতনাকর নাহক ভরত সাহ টুকু দলাই বিশ্বরঞ্জন সা রশ্মি পণ্ডা ক্রিসনা বিষ্ণুপ্রিয়া মহাপাত্র সমস্ত আমরফ বহু বহু ধন্যবাদ প্রতিদিন প্রতীন ভিডিও দেখি আমার ପ୍ରତ୍ୟେକ କୋଶ୍ଚିନ୍ ର କମେଣ୍ଟ କରୁଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଭାରତର ରାଷ୍ଟ୍ରୀୟ ଜଳଚର ପ୍ରାଣୀର ନାମ କ'ଣ ଭାରତର ରାଷ୍ଟ୍ରୀୟ ଜଳଚର ପ୍ରାଣୀର ନାମ କ'ଣ ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି ଉତ୍ତର ହେଉଛି ଗଙ୍ଗା ଡଲଫିନ୍ ଯେ କି ଭାରତର ରାଷ୍ଟ୍ରୀୟ ଜଳଚର ପ୍ରାଣୀ ଅଟେ ଭାରତବର୍ଷରେ ଇଂରେଜମାନଙ୍କ ସବୁଠାରୁ ଅଧିକ ବିରୋଧ କେଉଁମାନେ କରିଥିଲେ ଭାରତବର୍ଷରେ ଯେତେବେଳେ ଇଂରେଜମାନେ ଆସିଥିଲେ ସେତେବେଳେ ତାଙ୍କୁ ସବୁଠାରୁ ଅଧିକ ବିରୋଧ କେଉଁମାନେ କରିଥିଲେ ତେବେ ଏହାର ଉତ୍ତର ହେଉଛି ମରାଠାମାନେ ତାଙ୍କୁ ସବୁଠାରୁ ଅଧିକ ବିରୋଧ କରିଥିଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ସେଲ୍ଫି ନେବାବେଳେ ଦୁଇ ଆଙ୍ଗୁଠି ଦେଖେଇବାର ଅର୍ଥ କ'ଣ ଆପଣ ଦେଖିଥିବେ ସେଲ୍ଫି ନେଲାବେଳେ କିଛି ଲୋକ দুইটি আঙ্গুটি ভি আকৃতির করি দেখ তবে এর অর্থ কণ তবে এর উত্তর হচ্ছে আমি বহু খুশি আছে একথা জনাইবাপিং সেলফি নই আঙুটি দেখাই থাকে কেউ জীবর জিভর ওজন গোটি হাতি ওজন সান অটে প্রশ্নটিকে ভালোভাবে বুঝত এর উত্তর কুতু উত্তর হচ্ছে ନୀଳ ତିମି ଯାହାର ଜିଭର ଓଜନ ହାତୀ ସହ ସମାନ ଅଟେ ଭାରତର ସେକ୍ସପିୟର କାହାକୁ କହନ୍ତି ଭାରତର ସେକ୍ସପିୟର କାହାକୁ କହନ୍ତି ପ୍ରଶ୍ନର ଉତ୍ତର ଦେବା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ତେବେ ଉତ୍ତର ଦେଖିବା ଏହାର ଉତ୍ତର ହେଉଛି କାଳିଦାସକୁ ଭାରତୀୟର ସେକ୍ସପିୟର ବୋଲି କହନ୍ତି ଯିବା ପରବର୍ତ୍ତୀ ପ୍ରଶ୍ନକୁ ଜଣେ ନାରୀର କେଉଁ ଜିନିଷ ତାହାର ସ୍ୱାମୀ ଛୁଇଁ ପାରିବ ନାହିଁ ଜଣେ ନାରୀର କେଉଁ ଜିନିଷ ତାହାର ସ୍ୱାମୀ ଛୁଇଁପାରିବ ନାହିଁ ତେବେ ପ୍ରଶ୍ନଟି ଭାବି ଚିନ୍ତି ଉତ୍ତର ଦିଅନ୍ତୁ ଉତ୍ତର ହେଉଛି ପାଦ ଯିବା ଆଜିର ଶେଷ ପ୍ରଶ୍ନକୁ ଯାହା ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି କେଉଁ ରାଜ୍ୟକୁ ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ ବୋଲି କୁହାଯାଏ ଏ ପ୍ରଶ୍ନର ଉତ୍ତର କମେଣ୍ଟ କରନ୍ତୁ ଯେଉଁମାନଙ୍କର ଉତ୍ତର ସଠିକ୍ ଥିବ ସେମାନଙ୍କର ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଅଧିକ ମୋଟିଭେସନ୍ କରନ୍ତୁ